ଆମେ ଆସି ଚଣ୍ଡିଖୋଲ ଛକରେ ପହଞ୍ଚିଯାଇଛୁ। ମୋ ମା ବସିଛି, ଖୋଇଦେଉନୁ ଖୋଇଦେ, ଚୁହି ଚୁହି ପାଟି କନେଇଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଆଜି ବୁଧବାର ଆଉ କାଲି ହେଉଛି ଗୁରୁବାର ଆଉ ସରସ୍ୱତୀ ପୂଜା, କିନ୍ତୁ ଆମେ ଆମ ଘର ପାଖରେ ସରସ୍ୱତୀ ହଏ ଆମ ଗାଁରେ ଆମେ ଏ ବର୍ଷ ଏନ୍ଜୟ କରିପାରୁନୁ। ଆମେ ଯାଉଛୁ ଟିକେ ଗୁଗୁଲ୍ ମାମୁଁ ଘରକୁ, ତ କ'ଣ ପାଇଁ ଯାଉଛୁ ଆମେ ଏଠି ପୂଜା ଛାଡ଼ିକି, ତ ଭିଡ଼ିଓଟି ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଜାଣିପାରିବେ କ'ଣ ପାଇଁ ଆମେ ଯାଉଛୁ ଆମ ଗାଁରେ ପୂଜା ଛାଡ଼ିକି। ଗୁଗୁଲ୍, ତୁମର ଭାରିଆ ଭାରିଆ ଡେରି କାହିଁ ହେଉଛି? ଚାଲ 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 ଆମେ ଆସି ଚଣ୍ଡିଖୋଲ ଛକରେ ପହଞ୍ଚିଯାଇଛୁ। ସେଇ ଜରେ ଦେଇଦେବେ। ବାବୁ ଖାଇଲେ ମଲେଇପୁରୀ ସରୋଜ ବାବୁଙ୍କ ହୋଟେଲ, ଆସନ୍ତୁ ଖାଇବା ସାଙ୍ଗମାନେ ମଲେଇପୁରୀ। ଭଲ ଲାଗୁଛି, ଟେଷ୍ଟ କେମିତି? ଏମିତି ଗୋଟେ ନେଇଥାନ୍ତେ ଲକ୍ଷ୍ମୀ ପାଇଁ, ଲକ୍ଷ୍ମୀ ପାଇଁ କାଳେ ମନ ଥୁଅ। ମୋ ମା ବସିଛି, କ'ଣ ଆସିଛି, କ'ଣ ଇଏ କ'ଣ ଆଣିଛୁ, କ'ଣ ମଲେଇପୁରୀ ସଦସ୍ୟ ଚଣ୍ଡିଖୋଲ ଛକ, ହଁ ମଲେଇପୁରୀ ପୋଡ଼ କ'ଣ ଭାଙ୍ଗି ଯାଇଛି ଏମିତି? ନାଇଁ ନାଇଁ ମୁଁ ଖାଇବିନି। ଇ କ'ଣ ପାଇଁ ଖିଆ ହେଉଛି ଆଜି? କ'ଣ ଇଏ ଭାଉଜର କ'ଣ ଆଜି? ଖୋଇଦେଉନୁ ଖୋଇଦେ, ଚୁହିଁ ଚୁହିଁ ପାଟି କନେଇଛି ଗୁଗୁଲ୍ ପାଟୁ ନାଳ, ହଁ ଗୁଗୁଲ୍ ପାଠରୁ ନାଳ ବୋଇଲାଣି ଦେଖାଅ। ଗୁଗୁଲ୍ ଗୁଗୁଲ୍ ଯାଇ
ଗୁଗୁଲ ମାଇର ଆଜି ସାତ କିଆ କଣଟା ଖାଇବା ଛେନାପୋଡା ଆଣିଥିଲି ଆଡୁ ସାଡୁ କାଇଁ ଆଣିବ ପଚାରିଥ ଯୋଉଟା ଭଲ ଲାଗିବ ସେଇଟା ଆଣିବ ଆମ ପିଲାମାନେ ଗୁପଚୁପରେ ବ୍ୟସ୍ତ ଅଛନ୍ତି ତମର ପା ଓଷା ରେ ଛୁଆ ଓଷା ନୁହଁ ଆଜି ସରପଞ୍ଚମ ଓଷା ଏ ଖାଇ ଚାଲିଛନ୍ତି ଅରୁଆ ଡାଲମା ଖାଇବା କଥା ଗୁଗୁଲୁ ଛୋଟ ଛୁଆ ଆଣିଲୁଣି ତମେ ଛୋଟ ଆମେ ଯେତେବେଳେ ଛୋଟ ଥିଲୁ ଅରୁଆ ଖାଉଥିଲୁ ମୁଁ ଆଜି ପର୍ଯ୍ୟନ୍ତ ଖାଉଥିଲି କିନ୍ତୁ